ମୁଁ ବିଶ୍ୱାମିତ୍ର ସାହୁ, ମୋ ତ୍ରିବଣପୁର ଗୋବିନ୍ଦପୁର ଘର, ମୋ ବ୍ଲକ ରେଢ଼ାଖୋଲ, ଡିଷ୍ଟ୍ରିକ୍ଟ ସମ୍ବଲପୁର। ମୁଁ ରେଢ଼ାଖୋଲ ଗୁରୁକୁଳରେ ପ୍ଲମ୍ବିଂ ଟ୍ରେନିଂ କରୁଥିଲି। ତାପରେ ମୋତେ ଜବ୍ ମିଳିଥିଲା ମୁମ୍ବାଇରେ। ଆପଣଙ୍କ ଯଦି ଇଚ୍ଛୁକ, ଆପଣ ବି ଆସିକି ରେଢ଼ାଖୋଲ ଗୁରୁକୁଳରେ ଟ୍ରେନିଂ କରନ୍ତୁ। ଏଇ ମୁଁ ଏବେ ରେଢ଼ାଖୋଲ ଗୁରୁକୁଳରେ ଟ୍ରେନିଂ କରିବେ, ମୁଁ ନିଜେ ଗୋଟେ ନିଜେ ଛିଡ଼ା ଆଉ ହେଇଛି। ତମେ ଯେତେବେଳେ ରେଢ଼ାଖୋଲ ଟ୍ରେନିଂ ନେଲ, ତମକୁ ରହିବା ଖାଇବା ସୁବିଧା ମିଳୁଥିଲା? ହଁ, ରହିବା ଖାଇବା, 3 ଟାଇମ୍ ଖାଇବା ଦେଉଥିଲେ ସକାଳୁ ସକାଳୁ ଆଉ ଆଚ୍ଛା। ଦ୍ୱିପହରେ। ସେଇଠି ୟୋଗା ଶିଖାଉଥିଲା? ଶିଖାଉଥିଲେ, ରାତି 4ଟା ଜଗିଂ କରାଉଥିଲେ। ଜଗିଂ କରାଉଥିଲା, ଦେହ ପାଇଁ ସୁସ୍ଥ ବି ଦିଆହେଉଥିଲା। ସୁସ୍ଥ ଦିଆହେଉଥିଲା। ଆଉ ଯେତେବେଳେ ତମେ ନୂଆ ନୂଆ ଗଲ, ତମକୁ ଭଲ ଲାଗୁନଥିଲା? ଫାଷ୍ଟ ଫାଷ୍ଟ ଭଲ ଲାଗୁନଥିଲା? ଫାଷ୍ଟ ଭଲ ଲାଗୁଥିଲା। ତାପରେ ଧୀରେ ଧୀରେ ଠିକ୍ ଲାଗିଲା। ଧୀରେ ଯଦି। ଆଚ୍ଛା, ତମେ ଯେତେବେଳେ ମୁମ୍ବାଇ ଗଲ, ମୁମ୍ବାଇ ଯେତେବେଳେ କାମ କଲ, ତମକୁ ଡର ଲାଗୁଥିବ ନୂଆ ନୂଆ ବାହାରକୁ ଯାଇକିନା? ବାହାରକୁ ନୂଆ, ମୁମ୍ବାଇ ବଡ଼ ସହର, ଆଚ୍ଛା। ଆମ ଗାଉଁଳିଆ ପିଲା। କିଛି ଦିନ ରହିଲା ପରେ ତମକୁ ଯେଉଁ କାମ ଶିଖିଲ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି। ସେଠି ଶିଖିଲେ ଆମେ କିଛି ଆଗକୁ କରିପାରିବା। ଆଚ୍ଛା, ଏବେ ତମ ବିଷୟରେ ବିଶ୍ୱାସ ହେଉଛି, ତମେ କିଛି ନିଜର ପ୍ଲମ୍ବିଂ କାମ ହଁ, କରିପାରିବ? ମୁଁ ଏବେ ତ ଏବେ କିଛି ଦିନ ପରେ ମୁଁ ଯାଇ ପ୍ଲମ୍ବିଂ କାମ ନିଜେ ଏକୁଟିଆ କରିବି। ଯଦି ସରକାର ତମ ଆପଣଙ୍କୁ ସାହାଯ୍ୟ ଦେଲେ, ସେଠି ଲୋନ୍ ନେଇକି ଦୋକାନ କରିବାକୁ ଚାହୁଁଛନ୍ତି ଆପଣ? ହଁ, ଚାହୁଁଛୁ। ଯଦି ଲୋନ୍ ଦେବେ, ଆଉ ଟିକେ ଅଧିକ ଅଧିକ ଭଲ। ଆଚ୍ଛା, ଠିକ୍ ଅଛି। ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଅଲଗା ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଗୁରୁକୁଳ ବିଷୟରେ? ଗୁରୁକୁଳ ବିଷୟରେ ଅଲଗା ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ଯେତେ ପିଲା ବାହାରେ ନ ରହି ଏଇ ପ୍ଲମ୍ବିଂ କାମ ଶିଖନ୍ତୁ। କାହିଁକି ନା ବାହାରେ ଆମେ ସବୁଦିନ କମ୍ପାନୀରେ ରହିପାରିବାନି ନା, ଆସିଲେ ଗାଁରେ ପ୍ଲମ୍ବିଂ କାମ କରିପାରିବା। ସେଥିପାଇଁ ଯାହା ପିଲା ବାହାରେ ଅଛନ୍ତି, ଘରକୁ ଯେଉଁ ଲକଡାଉନ୍ ସମୟରେ ଆସୁଛନ୍ତି, ତା ଯାଇକି ମାନେ ଯେଉଁ ଦାଦନ ଖଟୁଛନ୍ତି ବାହାରୁ ଯାଇକିନା, ଦାଦନ ଖଟିବାଟା ଭଲ ନା ଏଇ କାମ ଶିଖିବାଟା ଭଲ? ଏ କାମ ଶିଖିବାଟା ଭଲ। କାହିଁକି ନା ଇଏ ଆମେ ନିଜେ ବି କରିପାରିବା। ଆଚ୍ଛା। ଦାଦନ ଖଟିବାଟା କ'ଣ, ତା କମ୍ପାନୀରେ ଆମେ ହିଁ କାମ କରିବା। ଆଚ୍ଛା, ଯେଉଁମାନେ ଦେଖନ୍ତୁ ଦାଦନ ଯାଉଛନ୍ତି, କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି, ତାଙ୍କୁ ତ ପଇସା ବି ମିଳୁନଥିବ? ହଁ, ପଇସା ମିଳୁନି। କାମ ବି କେତେ ଶିଖି ପିଲା ପାରୁନଥିବେ। ଘରୁ ପଇସା ପଠେଇ ଆସୁଛନ୍ତି। ମାନେ କଣ ବହୁତ କାମ ଅସୁବିଧା। ହଁ, ବହୁତ। ଖାଲି ଘରୁ ନେଇକିନା ସେଠି କାଙ୍ଗାଳ ହେଇକି ଆସୁଛନ୍ତି, ପଇସା ରହୁନି ତାଙ୍କ ପାଖରେ। ହଁ। ଆଚ୍ଛା, ତ ଆମମାନଙ୍କୁ କଥା ହେବା ପାଇଁ ଧନ୍ୟବାଦ। ଆଉ ତୁମ ଭବିଷ୍ୟତ ପାଇଁ ଆମେମାନେ ଉଜ୍ଜଳ କାମନା କରୁଛୁ। ଧନ୍ୟବାଦ।